ଆଉ ମାରିବା ଦରକାର ନାହିଁ ସେ ଥାଉ ରେକର୍ଡିଂ ହେଲା ସେ ଆଉ ମାରିବା ଦରକାର ଚନ୍ଦନରେ ଆଉ ଭଲ ଲାଗେ ଗାଡ଼ି ଲଗେଇଲି ମୋଟା ମାମୁ ଟିକେ ସ୍ମାଇଲ କର ଥାଳିଟା ଧରିକି କରିବ ନା ଆଉ ଥାଳି ତଳେ ଥଉଛନ୍ତି ଏଗୁଡ଼ା ମାଉସୀ ସ୍ମାଇଲ କର ସ୍ମାଇଲ୍ ତୁ କାଇଁ ମାମା ଦାନ୍ତଟା ଦେ ଦାନ୍ତ ବୁଝି ସେମାନେ ତ ତମେ ମାନେ କଣ ପାଇଁ ବଇଛ ଫୋନ୍ ଆସିଲା ମାମୁଙ୍କର ଖୁସି ଦିଦି ନା ଚେନ୍ ମୋବାଇଲ ଆ ଭିତରେ ପଶିଯିବେ ରାକ୍ଷୀଟା ଭଲସେ ଦେଖଉନା କଷା ଛଡ଼େଇଛି ସେ ଥୋଇ ଦିଅ ବା ଟିକେ ଆଡୁ କଣ୍ଡାଇ ଭିଡ଼ିବା ନା ଆଉ ସବୁ ମାମୁଁ ଆଡୁ ଆରେ ଫଟୋ ଉଠିବ